ଏହା ହେଉଛି ସ୍ମେଲ୍ଟର ମୁଣ୍ଡାହାଟିଂ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏକ ଛୋଟ ମଣିଷ ତିଆରି କାରଖାନା। ଏଠାରେ ପ୍ରାୟ 300 ଛାତ୍ରଛାତ୍ରୀ ଶିକ୍ଷାପ୍ରାପ୍ତ କରନ୍ତି। 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଜଣେ ଖେଳ ଶିକ୍ଷକ ଏଠାରେ କାର୍ଯ୍ୟରତ। ପିଲାଙ୍କୁ ମଣିଷ କରିବା ପାଇଁ ସବୁବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଚେଷ୍ଟିତ। ଏଠାର ପରିବେଶକୁ ସମସ୍ତେ ମିଳିମିଶି ଏପରି ଗଢ଼ି ତୋଳିଛନ୍ତି ଯେପରି ପିଲାମାନେ ଆକର୍ଷିତ ହୋଇ ବିଦ୍ୟାଳୟକୁ ଆସିବେ। ଏହା ଏକ ଆଦିବାସୀ ବସ୍ତି ଅଞ୍ଚଳ। 11ଟି ବସ୍ତିର ପିଲା ଏଠାକୁ ଶିକ୍ଷାପ୍ରାପ୍ତ କରିବାକୁ ଆସିଥାନ୍ତି। ଯେଉଁମାନଙ୍କ ଅଭିଭାବକ ଅତ୍ୟନ୍ତ ଗରିବ ଏବଂ ମୂଲିଆ ଶ୍ରେଣୀର, ଦିନସାରା ପରିଶ୍ରମ କରି ସେମାନେ ଯାହା ରୋଜଗାର କରନ୍ତି ତାହା ବୋଧେ ସେମାନଙ୍କ ପରିବାର ଚଳାଇବା ପାଇଁ ନିଅଣ୍ଟ ହୋଇଯାଏ। ତେଣୁ ପିଲାଙ୍କର ଭଲ ମନ୍ଦ ବୁଝିବା, ପିଲାଙ୍କ ପାଠପଢ଼ା କଥା ବୁଝିବା ସେମାନଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ତେଣୁ ପ୍ରାୟ ପିଲାଙ୍କର ଶିକ୍ଷା ଏହି ବିଦ୍ୟାଳୟ ଉପରେ ନିର୍ଭର କରେ। ଏହା ହେଉଛି ଆମ ବିଦ୍ୟାଳୟର କାର୍ଯ୍ୟାଳୟ ବା ଅଫିସ୍ ଗୃହ। ଛୋଟ କୋଠରୀଟିଏ ହେଲେ ମଧ୍ୟ ଏହା ମଧ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବସି ପିଲାଙ୍କ ଶୈକ୍ଷିକ ଦିଗର କିପରି ଉନ୍ନତି କରିବେ ସେହି ଚିନ୍ତା କରିଥାନ୍ତି, ସେହି ଆଲୋଚନା କରିଥାନ୍ତି। ସମସ୍ତଙ୍କ ସହଯୋଗିତା ଓ ସହଯୋଗିତାରେ ଆମର ଶିକ୍ଷା କାର୍ଯ୍ୟ ଭଲ ଭାବରେ ପରିଚାଳିତ ହୋଇଥାଏ। ସମସ୍ତେ ମିଳିମିଶି କିପରି ଲେସନ୍ ଡାଏରୀ ତିଆରି ହେବ, କିପରି କେଉଁ ପାଠ ପାଇଁ କେଉଁ TLM ତିଆରି ହେବ, ସେହି ବିଷୟ ଆଲୋଚନା ଏହି ଛୋଟିଆ ଗୃହଟିରେ ହୋଇଥାଏ। ଏହାପରେ ଆପଣମାନେ ଦେଖିବେ ଆମର ଶ୍ରେଣୀ ଗୃହ। ଏହି ଶ୍ରେଣୀ ଗୃହରେ ଟଙ୍ଗା ଯାଇଥିବା TLM ଗୁଡ଼ିକୁ ନେଇ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେହି ଜାଗାନ କରିଥାନ୍ତି। ଏ ଟଙ୍ଗା ହୋଇଥିବା TLM ଯଥେଷ୍ଟ ନୁହଁ, ଆହୁରି ଅନେକ TLM ଗଚ୍ଛିତ ହୋଇ ରହିଅଛି ଯେଉଁଗୁଡ଼ାକୁ ଟାଙ୍ଗିବା ସମ୍ଭବ ନୁହେଁ। ତେଣୁ ଯେତେବେଳେ ଯେଉଁ TLM ଦରକାର ହୁଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ନେଇ ବ୍ୟବହାର କରିଥାନ୍ତି, ପୁଣି ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ଆଣି ରଖିଦେଇଥାନ୍ତି। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀକୁ ଯିବା ପୂର୍ବରୁ ନିଜର ଲେସନ୍ ଡାଏରୀ ଏବଂ TLMକୁ ନେଇ ଯାଇଥାନ୍ତି। ବିନା TLM କିମ୍ବା ଲେସନ୍ ଡାଏରୀରେ କେହି ବୋଧେ ଶ୍ରେଣୀଗୃହରେ ପ୍ରବେଶ କରନ୍ତି ନାହିଁ। ଶିକ୍ଷାର୍ଥୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ଭଲ ପାଇବା ମୁଁ ଦେଖିଛି। ଏଇଟା ହେଉଛି ଆମ ସ୍କୁଲର ଛୋଟିଆ ଲାଇବ୍ରେରୀ, ଯେଉଁଥିରେ ଲାଇବ୍ରେରୀ ବହିଗୁଡ଼ିକ 3 ଭାଗରେ ବିଭକ୍ତ ହୋଇ ରହିଅଛି। ପ୍ରାଇମେରୀ ଗ୍ରେଡ୍, ଅର୍ଲି ଗ୍ରେଡ୍ ଆଉ UP ଗ୍ରେଡ୍। 3 ଭାଗର ବହିକୁ 3 ଭାଗର ପିଲାମାନେ ପଢ଼ନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନେ ପ୍ରାଇମେରୀ ଗ୍ରେଡ୍, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନେ ଅର୍ଲି ଗ୍ରେଡ୍, ଚତୁର୍ଥ, ପଞ୍ଚମ ପିଲାମାନେ ପ୍ରାଇମେରୀ ଗ୍ରେଡ୍ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମର ପିଲାମାନେ UP ଗ୍ରେଡ୍ର ବହିକୁ ପଢ଼ିଥାନ୍ତି ସେମାନଙ୍କ ଲାଇବ୍ରେରୀ ପିରିୟଡ଼ରେ ଏବଂ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବେ ଯୋଗାଇ ଦିଆଯାଇଥିବା 20 ମିନିଟ୍ ପଠନ ପାଇଁ। ଏହା ବ୍ୟତୀତ ପଠନର ଉନ୍ନତି ପାଇଁ ସେମାନଙ୍କ ପାଇଁ ଏକ ପଠନ ସ୍ଥଳ ରହିଥାଏ, ଯେଉଁଠାରେ ସେମାନେ ସମ୍ବାଦପତ୍ର ଏବଂ ବିଭିନ୍ନ ପତ୍ରପତ୍ରିକା ପଢ଼ିବାର ସୁଯୋଗ ପାଇଥାନ୍ତି। ବର୍ତ୍ତମାନ ଆପଣ ଦେଖିବେ ଆମର କମ୍ପ୍ୟୁଟର। ଏହି କମ୍ପ୍ୟୁଟର ଗୃହରେ ପିଲାମାନେ ଯୁଗୋପଯୋଗୀ ହୋଇଥାନ୍ତି କମ୍ପ୍ୟୁଟର ଶିକ୍ଷା ପାଇଁ। ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଆମ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଟ୍ରେନିଂ ହୋଇଥାନ୍ତି। ସ୍ୱତନ୍ତ୍ର ଶିକ୍ଷୟିତ୍ରୀ ନ ଥିଲେ ମଧ୍ୟ ଯୋଗାଇ ଦିଆଯାଇନଥିଲେ ମଧ୍ୟ
କମ୍ପ୍ୟୁଟର ଶିକ୍ଷା ଦେଇଥାନ୍ତି। ଏହା ସହିତ ଆମେ ସମସ୍ତେ ବି ଚେଷ୍ଟା କରୁ କମ୍ପ୍ୟୁଟରରୁ କିଛି ପିଲାଙ୍କୁ ଶିଖେଇବା। ଏହାପରେ ଆପଣମାନେ ଦେଖିବେ ଆମର କିଚେନ୍ ଗାର୍ଡ଼େନ୍, ଯେଉଁଥିରେ ଟମାଟୋ, ବାଇଗଣ, ଲଙ୍କା, ସୋରିଷ, ବିଭିନ୍ନ ପ୍ରକାର ଶାଗ, କଖାରୁ ଆଦି ଚାଷ କରାଯାଇଛି। ଏହା ସହିତ ନଡ଼ିଆ, କଦଳୀ, ଅମୃତଭଣ୍ଡା ଏବଂ ସଜନା ଛୁଇଁ ଗଛ ମଧ୍ୟ ଲଗାଯାଇ ତା'ର ଯତ୍ନ ନିଆଯାଏ, ଯଦ୍ୱାରା ପିଲାମାନେ ଚାଷ ବିଷୟରେ ଜାଣିବା ସହିତ ପିଲାଙ୍କର ମଧ୍ୟାହ୍ନ ଭୋଜନରେ ମଧ୍ୟ ଏହା ସହାୟକ ହୋଇଥାଏ। ଏଗୁଡ଼ିକ ହେଉଛି ଆମ ବିଦ୍ୟାଳୟର ପରିସ୍ରାଗାର ଏବଂ ପାଇଖାନା, ଯାହାକୁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ୟବହାର କରିଥାନ୍ତି। ଏଥିରେ ବାଳକ ଏବଂ ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପରିସ୍ରାଗାର ଓ ପାଇଖାନା ରହିଅଛି। ଏହି ପାଇଖାନାକୁ ପିଲାମାନେ ଭଲ ଭାବରେ ବ୍ୟବହାର କରନ୍ତି। ବ୍ୟବହାର ସରିବା ପରେ ଶିକ୍ଷକମାନଙ୍କର ତତ୍ତ୍ୱାବଧାନରେ ଏଗୁଡ଼ିକ ପରିଷ୍କାର କରାଯାଏ, ଫିନାଇଲ୍ ପକାଇ ଧୁଆଯାଏ। ଏହା ସହିତ ପରିମଳ ବିଷୟରେ ପିଲାଙ୍କୁ ଅନେକ ଧାରଣା ଦିଆଯାଏ, ଯେପରି ଖାଇବା ପୂର୍ବରୁ ହାତ ଧୋଇବା, ଖାଇବା ପରେ ହାତ ଧୋଇବା, ଥାଳି ସଫା କରିବା। ଏଥିପାଇଁ ପିଲାଙ୍କୁ ହାତ ଧୁଆ ସାବୁନ ବା ହ୍ୟାଣ୍ଡ ୱାଶ୍ ଯୋଗାଇ ଦିଆଯାଏ। ପିଲାମାନେ ନିଜର ଥାଳିକୁ ପରିଷ୍କାର ଭାବରେ ଧୋଇ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି ଏବଂ ତାପରେ ସେମାନେ ଖାଇସାରି ପୁଣି ହାତ ଗୋଡ଼ ଧୋଇଥାନ୍ତି। ଏଗୁଡ଼ିକ ହେଉଛି ଆମ ବିଦ୍ୟାଳୟର ଖେଳ ସାମଗ୍ରୀ। ଏହି ଖେଳ ସାମଗ୍ରୀକୁ ନେଇ ଆମ ଖେଳ ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ ଶିଖାଇଥାନ୍ତି। ଏହି ଖେଳ ସାମଗ୍ରୀରେ କେତେଗୁଡ଼ିଏ ଇନଡୋର୍ ଗେମ୍ ଆଉ କେତେଗୁଡ଼ିଏ ଆଉଟଡୋର୍ ଗେମ୍ ଖେଳ ସାମଗ୍ରୀ ରହିଛି। ବଡ଼ ପିଲାମାନେ ପ୍ରାୟ ଆଉଟଡୋର୍ ଗେମ୍ରେ ଖେଳିଥାନ୍ତି ଏବଂ ଛୋଟ ପିଲାଙ୍କୁ ଇନଡୋର୍ ଗେମ୍ର ଖେଳ ଶିକ୍ଷା ଦିଆଯାଇଥାଏ। ବଡ଼ ପିଲାମାନେ ବି ଇନଡୋର୍ ଗେମ୍ର ଖେଳ ଖେଳିଥାନ୍ତି। ତା ବ୍ୟତୀତ ଆମ ଖେଳ ଶିକ୍ଷକ ପିଲାଙ୍କୁ ବିଭିନ୍ନ ପ୍ରକାର ଯୋଗ, ଡ୍ରିଲ୍ ଇତ୍ୟାଦି ଶିକ୍ଷା ଦେଇଥାନ୍ତି। ଏହା ହେଉଛି ଆମ ବିଦ୍ୟାଳୟର ବିଶେଷ ଆକର୍ଷଣ, ଆମ ବିଦ୍ୟାଳୟର ଫୁଲ ବଗିଚା। ଏହି ବଗିଚାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ କାମ କରିଥାନ୍ତି, କିନ୍ତୁ ଆମ ବିଦ୍ୟାଳୟ ପରିସରରେ ରହୁଥିବା ଶ୍ରୀଯୁକ୍ତ ବୁଧୁରାମ ମୁର୍ମୁ ଏହି ବଗିଚାଟିର ବିଶେଷ ଯତ୍ନ ନେଇଥାନ୍ତି। ତାଙ୍କ ଯତ୍ନ ଯୋଗୁଁ ବିଦ୍ୟାଳୟଟି ଅନେକ ଫୁଲରେ ହସି ଉଠୁଥାଏ। ଏହା ହେଉଛି ଆମ ବିଦ୍ୟାଳୟର ଖେଳ ପଡ଼ିଆ, ଯେଉଁଠାରେ ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ସାଧାରଣତଃ ଆଦିବାସୀମାନେ ଖେଳ ପ୍ରିୟ, ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ଫୁଟବଲ୍ ସେମାନଙ୍କର ଅତି ପ୍ରିୟ ଅଟେ। ପିଲାମାନେ ଫୁଟବଲ୍ ଖେଳିବାକୁ ବହୁତ ଭଲ ପାଆନ୍ତି। ଆମ ଖେଳ ଶିକ୍ଷକ ମଧ୍ୟ ପିଲାଙ୍କ ସହିତ ମିଶି ଖେଳ ଖେଳିବା ସହିତ ପିଲାଙ୍କୁ ଖେଳ ଶିଖେଇଥାନ୍ତି। ଏହା ହେଉଛି ଆମ ବିଦ୍ୟାଳୟ ବିଷୟରେ ସମ୍ୟକ୍ ଧାରଣା। ବର୍ତ୍ତମାନ ଆମ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, ଏହା ହେଉଛି ଆମ ବିଦ୍ୟାଳୟ ବିଷୟରେ ସମ୍ୟକ୍ ଧାରଣା। ଏହା ବ୍ୟତୀତ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସର୍ବଦା ଚେଷ୍ଟିତ ଯେ ଭବିଷ୍ୟତରେ ନୂତନ ଶିକ୍ଷାନୀତିକୁ ନେଇ ବିଦ୍ୟାଳୟକୁ ଆହୁରି ଉନ୍ନତି ପଥରେ ଆଗେଇ ନେବେ।